ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନିହାର ଆଉ ମୁଁ ମୟୂରଭଞ୍ଜରୁ, କିନ୍ତୁ ପଢ଼ାପଢ଼ି ସବୁ ଏଇଠି। ଆଉ ମୁଁ ୟୁଏସ୍ ଯାଇଥିଲି ଆକ୍ଟିଂ ପଢ଼ିବା ପାଇଁ। ସେଠୁ ଆକ୍ଟିଂ ପଢ଼ିକି ଆସିଲା ପରେ କିଛି ସର୍ଟ ଫିଲ୍ମରେ କାମ କଲି ୟୁଏସ୍ରେ। ଆଉ ଏଇଟା ମୋର ପ୍ରଥମ ଓଡ଼ିଆ ଫିଚର୍ ଫିଲ୍ମ, ଯେଉଁଥିରେ ଆମେ ଚେଷ୍ଟା କରୁଛୁ କିଛି ଅଲଗା କରିବା ପାଇଁ ଆକ୍ଟିଂ ଜରିଆରେ। ଏଇ ଫିଲ୍ମଟି କରିବା ପାଇଁ ଆପଣଙ୍କୁ କିଏ ପ୍ରଥମେ ସମୟ ଇଏ କରିଥିଲେ, ଦେଇଥିଲେ? ଲିଟୁ ଭାଇ ଯିଏ, ସିଏ ପ୍ରଥମେ ମୋତେ ଆପ୍ରୋଚ୍ କରିଥିଲେ କାହାଣୀଟି ନେଇ। ଯେହେତୁ ମୁଁ ଆକ୍ଟିଂ ବେସ୍ ଟ୍ରେଣ୍ଡ ଆକ୍ଟିଂ ଶିଖିକି ଆସିଛି, ତ ମୁଁ ଚାହୁଁଥିଲି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ଟିକେ ମିଳୁ ପ୍ଲେ କରିବା ପାଇଁ। ଆପଣ ଯେହେତୁ ଦେଖିଲେ ଗୀତ ଝଲକରେ, ଏଇଟା ଗୋଟେ ସିମ୍ପଲ୍ କ୍ୟାରେକ୍ଟରଟେ, ସିମ୍ପଲ୍ ମଣିଷଟିଏ, ତ ସେଇଟାକୁ ପ୍ଲେ କରିବା ବହୁତ କଷ୍ଟ। ତ ଯେହେତୁ ଏଇ କ୍ୟାରେକ୍ଟରଟି ମୋତେ ବହୁତ ଇମ୍ପ୍ରେସ୍ କରିଥିଲା, ମୁଁ ସେଇଥିପାଇଁ ଏଗ୍ରି କଲି କରିବା ପାଇଁ। କାମ କରି କେମିତି ଲାଗିଲା? ଏବେ କ'ଣ କହିବେ? ବହୁତ ଖୁସି ଲାଗୁଛି। କାମ କଲାବେଳେ ତ ବି ଆମେ ବହୁତ ଏନ୍ଜୟ କରିଥିଲୁ। ଟିମ୍ ଭିତରେ, ଆମମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଥିଲା, ବହୁତ ଭଲ ଥିଲା। ଆଉ ଏବେ ଯେଉଁ ଆଉଟପୁଟ୍ ଆପଣ ଦେଖୁଛନ୍ତି, ଆମକୁ ବି ଭଲ ଲାଗୁଛି ଦେଖିବା ପାଇଁ। ଆଉ ଆଶା କରୁଛି ଲୋକମାନେ, ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ସେମାନେ ଆସନ୍ତି, ଦେଖନ୍ତୁ ଆଉ ଦେଖିଲେ ହିଁ ଜାଣିପାରିବେ ଓଡ଼ିଆ ଫିଲ୍ମ ଏବେ କେଉଁ ଲେଭେଲରେ ଆମେ ତିଆରି କରୁଛୁ। ଅନେକ ପିକ୍ଚର ଆସୁଛି, ଆପଣଙ୍କ ପିକ୍ଚର ଭିତରେ ତଫାତ୍ କେତେ ରହିଛି ଆଉ କ'ଣ ରହିଛି? ଅଲଗା ପିକ୍ଚର ଉପରେ ତ କମେଣ୍ଟ କରିପାରିବେନି। ନିଶ୍ଚିନ୍ତ ସେମାନେ ବି ଭଲ କରୁଛନ୍ତି, ବଟ୍ ଆମ ପିକ୍ଚରରେ ଏତିକି ଜିନିଷ ମୁଁ କହିବି ଆପଣଙ୍କୁ, ଏଠି ଓଡ଼ିଆର ବାସ୍ନା ଆପଣଙ୍କୁ ମିଳିବ। ଆପଣ ଯେଉଁ ଗୀତ ଯାକ ଶୁଣିଲେ, ଆପଣଙ୍କୁ ପୁରୁଣା ଓଡ଼ିଆ ଗୀତର ମନେ ପକାଇଦେବ। ଆଉ କାହାଣୀଟି ଓଡ଼ିଆ ଘରର କାହାଣୀ। ଏ ମନ ମ୍ୟୁଜିୟମ୍, ମ୍ୟୁଜିୟମ୍ ମାନେ କ'ଣ? ମନ ମ୍ୟୁଜିୟମ୍ ମାନେ ଏଇଟା ଗୋଟେ ହେଉଛି ଆପଣଙ୍କର ମନର ମ୍ୟୁଜିୟମ୍। ମାନେ ପିଲାବେଳୁ ସେଇ ଯେଉଁ ତାର ଛୋଟ ଛୋଟ ସ୍ମୃତି ଗୁଡ଼ିକୁ ସେ ତାକୁ ସାଇତି ରଖିଥିଲା। ତ ସେଇ ଯେଉଁ ସ୍ମୃତି ଗୁଡ଼ାକୁ 20 ବର୍ଷ ଧରି ସାଇତି ରଖିଛି, ତାକୁ ସିଏ ଗୋଟେ ଘରେ ନେଇ ସଜେଇ ରଖିଛି ଲୋକଙ୍କୁ ଦେଖିବା ପାଇଁ। ସେଇଟା ହେଲା ମନ ମ୍ୟୁଜିୟମ୍, ତା ମନର ମ୍ୟୁଜିୟମ୍। ଆଉ କିଛି କହିବେ? ଧନ୍ୟବାଦ। ମନ ମ୍ୟୁଜିୟମ୍ ବିଷୟରେ ବେଶୀ କିଛି କହିବିନି, ବାସ୍ ଏତିକି କହିବି, ପ୍ରାୟ ସମସ୍ତଙ୍କ ଜୀବନରେ ଏମିତି ଘଟଣା ଘଟିଥିବ। ଆପଣମାନଙ୍କ ଜୀବନରେ ବି କେଉଁଠି ନା କେଉଁଠି ଏମିତି ଘଟଣା ଘଟିଥାଇପାରେ ସ୍କୁଲ ଟାଇମ୍ରେ, ମୋତେ ଲାଗୁଛି। ସୋ ଆମେ ବହୁ ଜଣଙ୍କର ପୁରୁଣା ମେମୋରିଜ୍କୁ ରିଫ୍ରେଶ୍ କରିବା ପାଇଁ ଚେଷ୍ଟା କରୁଛୁ ଏ ଫିଲ୍ମ ଥ୍ରୁ। ଯେହେତୁ ନୂଆ ହିରୋ, କେମିତି କେମିଷ୍ଟ୍ରି ଥିଲା? ବହୁତ ହି ସୁନ୍ଦର ବଣ୍ଡିଙ୍ଗ। ମାନେ ଆକ୍ଚୁଆଲି ତାଙ୍କର ଏତେ ସପୋର୍ଟ ଥିଲା। ଆଉ ନୂଆ ହିରୋ ତ ସେ ବିଲକୁଲ ମୁଁ କହିବିନି, because Odia ଇଣ୍ଡଷ୍ଟ୍ରିରେ ସେ ନୂଆ ଥାଇପାରନ୍ତି, ବାହାରେ ସେ ବହୁତ ଗୁଡ଼ିଏ କାମ କରୁଛନ୍ତି। ଆଣ୍ଡ ତାଙ୍କଠାରୁ ମୁଁ ବହୁତ ଜିନିଷ ଶିଖିବାକୁ ପାଇଲି। କୋଉଠି ସୁଟିଂ ହେଇଛି, କେମିତି କ'ଣ ଥିଲା? ପ୍ରାୟ ଆମର କୋରାପୁଟ, କଟକ, ଭୁବନେଶ୍ୱର, ଏଇସବୁ ଜାଗାରେ ସୁଟିଂ ହେଇଛି। ଗୀତ ବି ଆମର ଓଡ଼ିଶାରେ ହିଁ ସୁଟିଂ ହେଇଛି। ତ ବହୁତ ସୁନ୍ଦର ସୁନ୍ଦର ଜାଗାକୁ ନେଇକି। ଏମିତି କ'ଣ, କୋଉ ଜାଗା ଥିଲା, ସେଇ ଜାଗାରେ ମନଟା ମ୍ୟୁଜିୟମ୍ ଲାଗିଲା? ପ୍ରତ୍ୟେକ ଜାଗାରେ, ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ, କିନ୍ତୁ ପ୍ରତ୍ୟେକ ଜାଗାରେ ମନ ମ୍ୟୁଜିୟମ୍ ହିଁ ଲାଗିଲା, because ଆମେ ଯେତେବେଳେ ଚରିତ୍ର କରୁ, ସେ ଚରିତ୍ର ଭିତରେ ପଶିବା ପାଇଁ ଚେଷ୍ଟା କରୁ। ତ ମନ ମ୍ୟୁଜିୟମ୍ ନ ଲାଗିଲେ ଚରିତ୍ର କରିହୁଏ ନାହିଁ। ତ ସବୁ ଜାଗା ମନ ମ୍ୟୁଜିୟମ୍ ହିଁ ଲାଗିଲା।